ୟାକୁ ନେଇଯାଅ ଆଉ ଖାଇକି ସଫା କର। ଆଜ୍ଞା ମହାରାଜ, ମୁଁ ବୁଢ଼ା ହେଇଗଲିଣି ଆଉ ନିଜ ପାଇଁ ଶିକାର ବି କରିପାରୁନି। ମତେ ଆର୍ମର ପାଇଁ କିଛି ଅଲଗା କାମ କରିବାକୁ ହବ ଆଉ ବଳକା ଖାଦ୍ୟ ସହିତ ବଞ୍ଚିବାକୁ ପଡ଼ିବ। ଏ ବେନି, କଣ ତମେ ଶୋଇପଡ଼ିଲ? ଶୀଘ୍ର ଶୀଘ୍ର ୟାକୁ ସଫା କର, ମତେ ଭାରି ଭୋକ ଲାଗୁଛି। ଏବେ କରିଦଉଛି। ଶିକାର କରିବା ସମୟରେ ମୋର କେଶର ମତେ ଅଟକଉଛି। ଏହାକୁ କାଟିବା ପାଇଁ ଗୋଟାଏ ମୂଷା ନେଇ ଆସ। ମୁଁ ଚେଷ୍ଟା କରିବି ରାଜା। ମତେ ଆଜି ହିଁ ନିଜର କେଶ କାଟିବାର ଅଛି। ତମର କୌଣସି ବାହାନା ଶୁଣିବାକୁ ଚାହୁଁନି। ଏହା ପୂର୍ବରୁ ଯେଉଁ ମୂଷା ଆପଣଙ୍କ କେଶ କାଟିବାକୁ ଆସିଥିଲା, ଆପଣ ତାକୁ ମାରି ଦେଇଥିଲେ। କୌଣସି ମୂଷା ଚାକିରି କରିବାକୁ ରାଜି ହଉନାହାନ୍ତି। ମତେ ଲାଗିଲା କେଶ କାଟିବା ପରେ ମୋ ମୁଣ୍ଡ ଛୋଟ ହେଇଗଲା, ଯୋଉଟା ମୋର ପସନ୍ଦ ନୁହେଁ। ସେଥିପାଇଁ ରାଗିକି ମୁଁ ତାକୁ ପାହାରେ ଦେଲି ଆଉ ସେ ମରିଗଲା। ସେଥିରେ ମୁଁ କଣ କରିପାରିବି? ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି ରାଜା। ଆପଣ ଖାଦ୍ୟ ଖାଇସାରି 3-4 ଘଣ୍ଟା ଶୋଇପଡ଼ିଲେ ମୁଁ କେଶ କାଟିବା ପାଇଁ ମୂଷାର ବନ୍ଦୋବସ୍ତ କରିଦେବି। ମୂଷା ବି ନିଜକୁ ସୁରକ୍ଷିତ ମନେ କରିବ। ଗୁଡ୍ ଆଇଡିଆ। ଆଜି ହିଁ କେଶ କାଟିବାର ବନ୍ଦୋବସ୍ତ କର। ମୂଷାକୁ ଠିକରେ କାଟିବା ପାଇଁ କହିବ। ପୂର୍ବ ଥର ଭଳି ଯଦି କରେ, ତାହେଲେ ମୂଷାକୁ ଛାଡ଼ି ମୁଁ ତମକୁ ମାରିବି, ବୁଝିପାରିଲ? ଆପଣ ଆରାମରେ ଖାଦ୍ୟ ଖାଆନ୍ତୁ ରାଜା। ମୁଁ ଯିବି ଆଉ ଗୋଟେ ମୂଷା ଆଣିବି। ତାଙ୍କର କେଶ କାଟିବାର ଅଛି, କିନ୍ତୁ ତାଙ୍କ ମୁଣ୍ଡ ଛୋଟ ଦେଖାଯିବନି, ଏଇଟା କେମିତି ସମ୍ଭବ? ମୂଷାକୁ ଦଣ୍ଡ ମିଳିବା କଥାରେ ତ ଲଜିକ୍ ଅଛି, ହେଲେ ମତେ କାହିଁକି? ହଁ, ଏଇଠି ମୂଷା ନିଶ୍ଚୟ ଥିବେ। ଏ ଗାତ ଭିତରେ କେହି ମୂଷା ଅଛ କି? କଣ ହେଲା, କାହିଁକି ଚିଲଉଛ? ମୋ ସାଙ୍ଗରେ ଆସ, ସିଂହରାଜାଙ୍କର କେଶ କାଟିବାର ଅଛି। ତମେ କଣ ମତେ ମାରିବାର ପ୍ଲାନ୍ କରୁଛ? ମୁଁ ଯିବିନି। ମୁଁ ତମକୁ 10ଟା ବାଦାମ ଦେବି, ମୋ ସାଥିରେ ଆସ। ତମେ ତାର କେଶ କାଟିଦିଅ ଆଉ 10ଟା ବାଦାମ ନିଜେ ନେଇଯାଅ। କଣ ଏଠି ଆଉ କେହି ମୂଷା ଅଛି କି? ଯଦି ଅଛ ତାହେଲେ ପ୍ଲିଜ ବାହାରକୁ ଆସ, ମୁଁ ତମକୁ 10ଟା ବାଦାମ ଦେବି। ବୁଝିପାରୁନ ନା କଣ, ମୁଁ ପୁରା ଏଠି ଏକା ରହୁଛି। ମୁଁ ସିଂହରାଜାଙ୍କ ପାଇଁ କାମ କରେ, ତଥାପି ଏ ଜଙ୍ଗଲରେ ମତେ କେହି ସମ୍ମାନ ଦିଅନ୍ତିନି। ତମେ ଏଠି କାହିଁକି ବସିଛ ବେନି? ଆର୍ମର କେଶ କାଟିବାକୁ ଚାହୁଁଛନ୍ତି, ହେଲେ ମତେ ଏ ଜଙ୍ଗଲରେ ଗୋଟାଏ ବି ମୂଷା ମିଳିଲେନି। ଜାଣିପାରୁନି ସେମାନେ ସବୁ କୁଆଡେ ଗଲେ। ପିଣ୍ଟୁର କ୍ଷେତରେ ଫସଲ କଟା ଚାଲିଛି, ବହୁତ ମୂଷା ମିଳିବେ, ସେଠି ଯାଇ ଚେକ୍ କର। ଗୁଡ୍ ଆଇଡିଆ, ମୁଁ ଦେଖୁଛି। ସିଂହରାଜାଙ୍କର କେଶ କାଟିବାକୁ କିଏ ଆସିବ? ଆମେ ସେ କାମ କରିବାକୁ ଯାଇପାରିବୁନି। ଯେମିତି ତମେ ଭାବୁଛ ସେମିତି କିଛି ରିସ୍କ ନାହିଁ। ଆର୍ମର ଶୋଇଥିବା ବେଳେ ହିଁ ତାଙ୍କ କେଶ କଟାଯିବ। ପିଣ୍ଟୁର କ୍ଷେତରେ ଏବେ ଫସଲ କଟା କାମ ଚାଲିଛି, ଆମେ ସେ ବିଷୟରେ ଅନ୍ୟ କୋଉ ଦିନ ଚିନ୍ତା କରିବା। ନାଇଁ ନାଇଁ, ଆଜି ହିଁ ଏ କାମ କରିବାକୁ ପଡିବ। ଯଦି ତମେ ମୋ ସାଙ୍ଗରେ ଯିବ ତାହେଲେ ତମକୁ 10ଟା ବାଦାମ ଦେବି। ଯଦି ଆମେ ଫସଲ କଟା କାମ କରିବୁ ତେବେ ଆମକୁ କିଲେ ଚାଉଳ ମିଳିବ। ଆମେ ନିଜ ଜୀବନକୁ ବିପଦରେ ପକେଇ 10ଟା ବାଦାମ ପାଇଁ ଲୋଭରେ ଯାଇପାରିବୁନି। 50ଟା ବାଦାମ ମଞ୍ଜି ଦେଲେ ବି ତମ ସାଥିରେ କେହି ଆସିବେନି। ପ୍ଲିଜ ମତେ ସାହାଯ୍ୟ କର ସାଙ୍ଗ, ମୁଁ ତମକୁ 50ଟା ବାଦାମ ଦେବି। ଯଦି ଏ କାମ ନ ହୁଏ ତାହେଲେ ଆର୍ମର ମତେ ମାରିଦବ। ଏପର୍ଯ୍ୟନ୍ତ 10 ଜଣ ମୂଷାଙ୍କୁ କହିସାରିଲେଣି। ଇଏ ତ ଖାଲି ସମୟ ନଷ୍ଟ କରିବା କଥା। ଏବେ ତ ଆର୍ମର ଶୋଇପଡ଼ିଥିବ, ବହୁତ ଡେରି ହେଇଗଲାଣି। ଗୋଟେ କାମ କରୁଛି, ପିଣ୍ଟୁକୁ ଯାଇ ଗୋଟାଏ ମୂଷାକୁ ମାଗିବି। ତମ ପାଖରେ କଣ ଫସଲ ନାହିଁ ପିଣ୍ଟୁ? ଶୀଘ୍ର ବର୍ଷା ହବ ବୋଲି ଲାଗୁଛି। ମୁଁ ଫସଲ କାଟିବା କାମ କେମିତି କରିବି ବେନି? ସବୁ ମୂଷା କହିଲେ ଯେ ତମ କ୍ଷେତରେ ତାଙ୍କର ଫସଲ କଟା କାମ ଅଛି ବୋଲି। ମୁଁ ସେମାନଙ୍କୁ କେବଳ ଉପରକୁ ଆସିବାକୁ କହିଛି, କିନ୍ତୁ ଯଦି ଅଧା ରାସ୍ତାରେ ବର୍ଷା ହୁଏ ତାହେଲେ ତ ବଡ଼ ବିପଦ। କୌଣସି ମୂଷା ଠିକରେ ତାଙ୍କ କାମ କରିବେନି। ଆମେ ତାଙ୍କ ଉପରେ ନିର୍ଭର କରି ତ ରହିପାରିବାନି ନା। ଠିକ୍ କହିଲ ତମେ, ଆମେ ଏଇ ମୂଷାଙ୍କ ଉପରେ ନିର୍ଭର କରି ରହିପାରିବାନି। ଶେଷରେ ସେମାନେ ଆମକୁ ହିଁ ଦୋଷ ଦେବେ। ହଁ, ସେଥିପାଇଁ ମୁଁ କାଲିକି ଫସଲ କାଟିବାକୁ ଠିକ କଲି ଆଉ ସେମାନଙ୍କୁ ଫେରେଇ ଦେଲି। ସେମାନେ ସବୁ କୁଆଡ଼େ ଗଲେ? ବିନା କାମରେ ଫେରେଇ ଦେବାରୁ ସେମାନେ ମନ ଦୁଃଖ କଲେ। ସେମାନେ ସମସ୍ତେ ଆର୍ମୋରର କେଶ କାଟିବାକୁ ଯାଇଛନ୍ତି। ଆରେ ମୁଁ ତ ମଲି! କଣ ହେଲା? ମୁଁ ଏମିତି କଣ କହିଦେଲି ଯେ ସେ ଦୌଡ଼ିକି ପଳେଇଗଲା? ଯଦି ଗୋଟାଏ ମୂଷା କେଶ କାଟିଲା ଆଉ ସେ ଠିକରେ କାଟି ପାରିଲାନି, ତାହେଲେ ପୁଣି ଏ ସବୁଯାକ ମୂଷା ମିଶି ଆଜି ଆର୍ମରର କି ଅବସ୍ଥା କରିଥିବେ କେଜାଣି। ମୁଁ ସିଂହରାଜାଙ୍କର କେଶ କାଟିବି। ନାଇଁ, ବେନି ତ ମତେ କେଶ କାଟିବାକୁ କହିଛି, ମୁଁ ତ ସିଂହରାଜାଙ୍କର କେଶ କାଟିବି। ବେନି ଆମ ସମସ୍ତଙ୍କୁ ଏକା ସାଙ୍ଗରେ ପଚାରିଥିଲା, ତେଣୁ ଆମେ ସମସ୍ତେ ମିଶିକି ଚାଲ କେଶ କାଟିବା ଆଉ ତାକୁ କହିବା ସେ ଆମ ଜଣ ଜଣ କରି 50ଟା ଲେଖାଏଁ ବାଦାମ ଦବ। ହେ ଭଗବାନ, ସେ ଜଙ୍ଗଲର ରାଜା, ତମେ ସବୁ ତା ସହିତ କଣ କଲ? ଆମେ ଆମ କାମ ସାରିଦେଲୁ। ଆରେ ମୂର୍ଖ ଦଳ, ତମେ ତମ କାମ ନୁହଁ ମୋ କାମ ବି ଶେଷ କରିଦେଲ। ଆମ ସମସ୍ତଙ୍କୁ ଜଣ ଜଣ କରି 50ଟା ବାଦାମ ଦବାକୁ ପଡିବ। ସମସ୍ତଙ୍କର ମିଶେଇ ଦେଲେ ଅଧ ବସ୍ତା ହେଇଯିବ। ତମେ ଦେଇଦେଲେ ଆମେ ଏଠୁ ପଳେଇ ଯିବୁ। ତମକୁ ଏ ଚାକିରି ଦେଇକି ମୁଁ ବଡ଼ ଭୁଲ କରିଦେଲି। ଯଦି ଆର୍ମର ଉଠିଯାଆନ୍ତି ତାହେଲେ ମୋ ଚାକିରି କଣ, ମୋ ଜୀବନ ବି ବିପଦରେ ପଡ଼ିଯିବ। ଆଉ ଆମ ବାଦାମ? ହଁ, ଇଏ ତ ବହୁତ ଇମ୍ପୋର୍ଟାଣ୍ଟ। ଆରେ ଆର୍ମର ଉଠିବା ପୂର୍ବରୁ ତମମାନେ ସବୁ ଦୌଡ଼ି ଯାଇ ନିଜ ଜୀବନ ବଞ୍ଚାଅ। ଏ ବେନି, ଏ ମୂଷା ଗୁଡାଙ୍କୁ ମୋ କେଶ କାଟିବାକୁ କିଏ କହିଲା? ନା ନା ନା, ମୁଁ ନୁହଁ। ଆର୍ମରର କେଶ ଉଠିବା ପରେ ହିଁ ମୁଁ ଏ ଜଙ୍ଗଲକୁ ପୁଣି ଫେରିବି। ଆଃ, ତମମାନଙ୍କର ରାଜା ସହିତ ଏମିତି କରିବାକୁ କେମିତି ସାହସ ହେଲା? ତମମାନଙ୍କୁ ନିଶ୍ଚୟ ଦିନେ ନା ଦିନେ ଫସେଇବି। ହଁ।